ଶାନ୍ତି ଜୁହାର ମା ସମଲେ ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଆଉ ମୁଇଁ ଭଲରେ ଅଛି ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆଜି ଚାଲୁନ୍ ମୁଇଁ ଇଟା ଧନୁଯାତ୍ରା ଦେଖ୍ବାର୍ ଲାଗି ବାହାରୁଛେ ଆଉ ଆପଣମାନେ ବି ମୋର ସାଙ୍ଗେ ସାଙ୍ଗେ ଚାଲନ୍ ଆଉ କୁସୁମ ସମ୍ବଲପୁରୀ ଚ୍ୟାନେଲରେ ଆପଣମାନେ ବନେଇ ରହିବେ ଆଉ ଚାଲନ୍ ଧନୁଯାତ୍ରା ଦେଖିଯିବା ମୁଇଁ କେବେ ଦେଖି ନାଇଁଥିଲି ଇଟା ବାହାରୁଛେ ଧନୁଯାତ୍ରା ଦେଖ୍ବାର୍ ଲାଗି ଆଉ ମୋର ଛୁଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିବାର ନାଇଁ ଭୁଲିବେ ଆଉ ଚାଲନ୍ତୁ ଯିବା ଦେଖି ଆଜି ଯିବା ବୋଲେ ଖେଳ ବୋଲ।